ଗତ 9 ତାରିଖରେ ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ଗୌଡ଼ ବାହାଳି ଛକ ନିକଟରେ ଦମ୍ପତିଙ୍କ ଠାରୁ ସୁନା ଗହଣା ଓ ମୋବାଇଲ ଲୁଟ୍ ଘଟଣା। ଟମକା ଥାନା ଆଇଆସି ଘଟଣାର ତଦନ୍ତ କରି 3 ଜଣଙ୍କୁ ଗିରଫ କରିଛନ୍ତି। ଅଭିଯୁକ୍ତଙ୍କ ଠାରୁ ସୁନା ଗହଣା ଜବତ କରାଯାଇଛି। ଗତ 9 ତାରିଖରେ ଦୁର୍ବୃତ୍ତମାନେ ଏକ କଳା ପଲସରରେ ଆସି ପଦ୍ମପୁର ବ୍ୟାଙ୍କ କଲୋନୀ ଗାଁର ରୂପକ ରଞ୍ଜନ ସାହୁ ଓ ତାଙ୍କ ପତ୍ନୀଙ୍କ ଠାରୁ ସୁନା ଗହଣା ଓ ମୋବାଇଲ ଛଡ଼ାଇ ନେଇଥିଲେ।